ବିଜୁ ଜନତା ଦଳର ମିଶ୍ରଣ ପର୍ବ। ଦଳ ଛାଡ଼ିଲେ ଅନେକ ଯୁବ ନେତା। ବିଜୁ ଜନତା ଦଳ ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ବିକାଶମୂଳକ କାର୍ଯ୍ୟରେ ପ୍ରଭାବିତ ହୋଇ ଯାଜପୁର ଜିଲ୍ଲା ଧର୍ମସଭା ବିଜୁ ଜନତା ଦଳ କାର୍ଯ୍ୟାଳୟ ପରିସରରେ ମିଶ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେଡି ସାଧାରଣ ସମ୍ପାଦକ ତଥା ଧର୍ମଶାଳାର ବିଧାୟକ ପ୍ରଣବ କୁମାର ବଳବନ୍ଦ୍ରାଙ୍କ ଉପସ୍ଥିତିରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ 13 ନମ୍ବର ଜୋନ୍ ଥାନୱାଳ ଗ୍ରାମ ପଞ୍ଚାୟତର 14 ନମ୍ବର ଜୋନ୍ର ମିର୍ଜାପୁର ବଡ଼କାଇମା ଗ୍ରାମ ପଞ୍ଚାୟତ ଓ କଂଗ୍ରେସର ବିଜେପି କର୍ମୀମାନେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଧର୍ମଶାଳା ବିଜୁ ଜନତା ଦଳ ସଭାପତି ତଥା 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଜଳଧର ମହାନ୍ତି, ଯୁବନେତା ଅଜୟ ନାୟକ, ପ୍ରସନ୍ନ ରାଉତ, ମିର୍ଜାପୁର ପଞ୍ଚାୟତ ସଭାପତି ସୁରଜ ଜେନା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ମିଶ୍ରଣ ପର୍ବରେ ସାମିଲ ହୋଇଥିବା ଥାନୱାଳ, ମିର୍ଜାପୁର, ବଡ଼କାଇମା ପଞ୍ଚାୟତର କଂଗ୍ରେସ ଓ ବିଜେପିର କର୍ମକର୍ତ୍ତା ତାଙ୍କ ସମର୍ଥକମାନେ ସାମିଲ ହୋଇଥିଲେ। ବିଧାୟକ ସେମାନଙ୍କୁ ଦଳୀୟ ଉତ୍ତୀର୍ଣ୍ଣ ଦେଇ ସ୍ୱାଗତ କରିଥିଲେ। ଧର୍ମଶାଳାରୁ ଚିନ୍ମୟ ନାୟକ, ରିପୋର୍ଟ, ଯାଜପୁର ନ୍ୟୁଜ୍।